ଆସ। ଗାଇଜ୍ ମୁଁ ଚିଣ୍ଟନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଆଗା ଖାନ ପ୍ୟାଲେସ୍, ଯେଉଁଟାକି ପୁନେରେ ଅବସ୍ଥିତ। ତ ଗାଇସ୍ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଆଗା ଖାନ ପ୍ୟାଲେସ୍। ତ ଏଇ ଆଗା ଖାନ ପ୍ୟାଲେସ୍କୁ ଜାଣିବାକୁ ହେଲେ ପ୍ରଥମେ ତା'ର ଇତିହାସଟିକୁ ଜାଣିବାକୁ ପଡ଼ିବ। ତ ମୁଁ ସେଇ ଇତିହାସଟିକୁ ସ୍ୱଳ୍ପରେ କହିବାକୁ ଯାଉଅଛି। ତ ଇତିହାସ କୁହେ, ଯେତେବେଳେ ପୁନେର ଲୋକମାନଙ୍କ ପାଖରେ କିଛି କାମ କରିବା ପାଇଁ କାମ ନଥିଲା, ତ ସେତେବେଳର ରାଜା ଥିଲେ ଆମର ସୁଲତାନ ମହମ୍ମଦ ଶାହା ଆଗା ଖାନ, ଯିଏକି ଏହି ପ୍ୟାଲେସ୍ଟିକୁ ବନେଇଥିଲେ। ତ ଏହି ପ୍ୟାଲେସ୍ର ମୂଳ ଲକ୍ଷ୍ୟ ଥିଲା ଯେ ପୁନେର ଲୋକମାନଙ୍କୁ ରୋଜଗାର ଦେବା ପାଇଁ। ସମୟକ୍ରମେ ଯେତେବେଳେ ଆମ ଦେଶରେ ଇଂରେଜର ଶାସନ ଚାଲିଥିଲା, ସେହି ସମୟରେ ଇଂରେଜମାନେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ତାଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ, ତାଙ୍କ ସହିତ ତାଙ୍କର ସହଯୋଗୀ ଯିଏ ଥିଲେ ମହାଦେବ ଦେଶାଇ, ତାଙ୍କୁ ଏଠି 2 ବର୍ଷ କାଳ ବନ୍ଦୀ କରିକି ରଖାଯାଇଥିଲା। ତାପରେ ସେଇ ଆଗା ଖାନ ପ୍ୟାଲେସ୍ଟି ଜେଲ୍ ରୂପେ ପରିଣତ ହୋଇଗଲା। ତ ଆପଣମାନେ ଏଇ ବଙ୍ଗଳାଟିକୁ ଦେଖିପାରୁଥିବେ, କିନ୍ତୁ ଆକ୍ଚୁଆଲି ଏଇଟାକୁ କହିବାକୁ ଗଲେ ଏଇଟା ହେଉଛି ଗୋଟିଏ ଜେଲ୍, ଯେଉଁଠି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରି ରଖାଯାଇଥିଲା। ତ ଏବଂ ଗୋଟିଏ ଦୁଃଖର ବିଷୟ ହେଉଛି ଯେ ଏଠି ଆମର ଯିଏ ମହାତ୍ମା ଗାନ୍ଧୀଙ୍କ ପତ୍ନୀ ଥିଲେ କସ୍ତୁରବା ଗାନ୍ଧୀ, ତାଙ୍କର ଏଠି ନିଧନ ହୋଇଥିଲା ଏବଂ ତାଙ୍କର ସମାଧି ମଧ୍ୟ ଏଠି ରହିଅଛି। ଏବଂ ତାଙ୍କର ଅନୁଗାମୀ ଯିଏ ଥିଲେ ମହାଦେବ ଦେଶାଇ, ତାଙ୍କର ମଧ୍ୟ ଏଠି ସମାଧି ରହିଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ସବୁ କିଛି ଏକ୍ସପ୍ଲୋର କରିବା ଏଇ ଭିଡ଼ିଓରେ। It is Kano, right? And the selfless nature made at the front line of he says, sacrifices are commendable, not only in our hearts, but also the imprisoned Paris and unbearable and image as it shows the agony. 1948, one of the time रिक्रिएट कर देती है आज रिक्रिएट मैं भी कर देता चेयरटा कि उठा चेयरटा गर्भ में जलाए जाने वाले उस रेडियो प्रसारण में शामिल स्वातंत्र सेनानियों में से एक थी डॉक्टर उषा मेहता।
ଏହି ପ୍ୟାଲେସ୍ରେ ଯେତେବେଳେ ମହାତ୍ମା ଗାନ୍ଧୀ କଏଦ ହୋଇ ରହିଥିଲେ ତ ଏଠି ରହି ସେ ଭାରତ ଛାଡ଼ ଆନ୍ଦୋଳନର ରଣନୀତି ପ୍ରସ୍ତୁତ କରିଥିଲେ। ତ ବର୍ତ୍ତମାନ ଏହି ପ୍ୟାଲେସ୍ଟି ଏକ ମ୍ୟୁଜିୟମରେ ପରିଣତ ହୋଇସାରିଛି। ତ ଏଠିକି ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ବୁଲିବାକୁ ଆସିଥାନ୍ତି। କସ୍ତୁରିବା ଗାନ୍ଧୀ ଲେଖା ହେଇଯିବ ସମ୍ବନ୍ଧୀ ସେଇଟା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ସମାଧି ଏଠି ନାହିଁ। ତ ଆପଣମାନେ ଦେଖିପାରୁଥିବେ ଏଠି 3ଟି ସମାଧି ରହିଅଛି। ତ ଏହି 3ଟି ହେଉଛି କସ୍ତୁରବା ଗାନ୍ଧୀଙ୍କର ଯେତେବେଳେ ନିଧନ ହୋଇଥିଲା ତ ଏଠି ତାଙ୍କର ସମାଧି ବନା ହେଇଥିଲା। ତ ଏଠି 3ଟି ସମାଧି ଅଛି। ଗୋଟିଏ ହେଉଛି ମହାତ୍ମା ଗାନ୍ଧୀଙ୍କ ସହଯୋଗୀ ମହାଦେବ ଦେଶାଇଙ୍କର ଏବଂ ଆଉ ଗୋଟିଏ ହେଉଛି କସ୍ତୁରବା ଗାନ୍ଧୀଙ୍କର। ତ ଏଠି ମଧ୍ୟ ମହାତ୍ମା ଗାନ୍ଧୀଙ୍କର କିଛି ସ୍ମୃତି ଏବଂ ତାଙ୍କ ଚରଖା କୋଠାଉ ଇତ୍ୟାଦି ସବୁ କିଛି ଏହି ଭିତରେ ଅଛି। ତ ଆପଣ ଆସ ମହାତ୍ମା ଗାନ୍ଧୀଙ୍କ ଜୀବନ କାହାଣୀ ଏବଂ ତାଙ୍କର ଇତିହାସକୁ ଜାଣିବା ପାଇଁ ଏଠିକୁ ଆପଣ ବୁଲିବାକୁ ଆସିପାରିବେ। ତ ଆପଣ ଯଦି ଏଇଠିକୁ ଆସିବାକୁ ଚାହୁଁଛନ୍ତି ପ୍ରଥମେ ଆପଣଙ୍କୁ ପୁନେ ରେଲୱେ ଷ୍ଟେସନ ଆସିବାକୁ ପଡ଼ିବ ଏବଂ ତାପରେ ଏଠିକି ଆସିବାକୁ ହେଲେ କ୍ୟାବ୍ କରିକି ଆସିବାକୁ ପଡ଼ିବ। ତ ଅତୀତର ଇତିହାସ ଏବଂ ମହାତ୍ମା ଗାନ୍ଧୀଙ୍କର ଜୀବନ କାହାଣୀ ଉପରେ ଜାଣିବା ପାଇଁ ଏଠିକୁ ବୁଲିବାକୁ ଆସନ୍ତୁ। ତ ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବୁ ରୁମ୍କୁ। ତ ଏଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ରହୁଛି। ଜୟ ଜଗନ୍ନାଥ।